ଆଜ୍ଞା ଦେଖନ୍ତୁ, ଏ କଳି ଯୁଗରେ କି ଏ ସମାଜକୁ ସଜଉଛନ୍ତି ଦେଖନ୍ତୁ କଳଙ୍କିତ ଦୁନିଆକୁ। ଦେଖନ୍ତୁ ଆଜି ଏହି ଯାହାକୁ କହନ୍ତି ଏଇ ପୁଷୁ ମାସରେ ଗେଣ୍ଡା ଗଡ଼ିଗଲେ ସେରେ, ସେଇ କଥାକୁ ନେଇ ଆଜି ଅନୁପାତ କରାଯାଇଛି। ତାହା ନୁହେଁ କେବେ ଠିକ୍, ଆଜି ହେଇଗଲା ଭୁଲ। କିନ୍ତୁ ଏଇଖିଆ ଯଦି ଏଇ ସମୟରେ ସମୟ ଛାଡ଼ିଦେଲେ ଧାନ ହେଇଯିବ ହେରେପେରେ। ଦେଖନ୍ତୁ ଧାନ ଗୁଡ଼ିଏ ଲୋକ ଚାଷୀ ଭାଇ ଆମର ପାଣିକୁ ଉଠେଇ ରଖିଛନ୍ତି ପାଣି ଭିଜାରେ, ଯାହାକୁ କୁହନ୍ତି ପଖାଳ। ଆମର ଭାତକୁ ପଖାଳି ଦେଲେ ପଖାଳ ହେଇଯାଏ, ସେହିପରି ହେଇଯାଇଛି, ଧାନ ବି ପଖାଳ ହେଇଯାଇଛି। ଦେଖନ୍ତୁ ଲଡ଼ା ଲାଗିଥିବା ଧାନ ପଖାଳ ହୋଇଯାଇଛି, ସବୁ ଆଣିକି ଟେକିକିରି ରଖୁଛନ୍ତି। ଦେଖନ୍ତୁ ଏ କେତେ କଷ୍ଟ ଏ ଚାଷୀ ଭାଇ। କଥାରେ ଅଛି ପଥର ପଇଲେ ବି ସହି। ଏ ଚାଷୀ ଭାଇ କେତେ ପରିଶ୍ରମ କରୁଛନ୍ତି। ଧାନ ପାଣିରେ ଭାସି ବୁଲୁଛି, ଆଉ ନାହିଁ ସମୟ ଅମଳ କରିବା ପାଇଁ। ଭଗବାନ ହାତ ସାଜିଛନ୍ତି ଏଇ ଚାଷୀ ଭାଇଙ୍କ ମାନଙ୍କ ପାଇଁ। ଧାନ ଦୁଇଟେ ଯଦି ଅମଳ ନ ହେଇପାରିଲା, ଯଦି ମାଟିରେ ମିଶିଗଲା, ଚାଷୀ ଭାଇ ତାର ଆଶା ତୁଟେଇ ଦେଇ ମନ ମାରି ଘରେ ବସିବ। ହୁଏତ ଆଉ କିଛି ଭୁଲ କାମ କରିପାରନ୍ତି। ହୁଏତ ଏଇ ଡିପ୍ରେସନରେ ଏ ଚାଷୀ ଭାଇ କିଛି ପଏଜନ ବି ଖାଇପାରନ୍ତି। ଘରେ ବି ଧୁମଧାମ ଅଳିଅ ଲାଗି ରହିବ, ଝଗଡ଼ା ଝାଟି ବି ମଧ୍ୟ ହୋଇପାରେ, ବିଶୃଙ୍ଖଳା ଚାଲିବ। କାହିଁକିନା ଚାଷୀ ଭାଇ ଯେତେବେଳେ ଧାନ ମୁଠେ କରିଛି ତାର କିଛି ଆଶା ଥବ, ଏଇ ଧାନ ଭଲ ଫଳିଥିଲେ ଏ ବର୍ଷ ମୁଁ ଏତିକି ବିକିକି ଗୋଟେ ଟ୍ରଙ୍କ କରିବି, କି ଗୋଟେ ଭଲ କପଡ଼ା କରିବି, କି ଦୁଇ ପଇସା ରଖିବି, ମୋ ପୁଅ ପଢ଼ିବ କି ମୋ ନାତୁଣୀ ପଢ଼ିବ। କିନ୍ତୁ ଭଗବାନ ଆଜି ସେଇ ଖୁସିର ସଂସାରରେ ଶୋକ ଛାୟା ଖେଳି ଯାଇଛି। ସେଇ ଖୁସିର ସଂସାରରେ ଭଗବାନ ଆଜି ବିତୁଷ୍ଟ ଭାବେ ଦୁଃଖ ସଜେଇଛନ୍ତି। ମୁଁ ଆଜ୍ଞା ଏତିକି ପ୍ରାର୍ଥନା କରୁଛି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଫେରେଇ ଆଣନ୍ତୁ, ଚାଷୀ ଭାଇର କେବେ ଦୁଃଖ ନ କରନ୍ତୁ। ଜୟ ଜଗନ୍ନାଥ।